ଖାଇବାକୁ ହେଲେ ରୋଷେଇ କରିବାକୁ ପଡ଼େ ବୋଲି ଏଇଟା ନଣନ୍ଦ ଘରକୁ ଯିବା ପରେ ପୁରାପୁରି ଭୁଲି ଯାଇଥିଲି। ଆଉ ଏଇ ଯେଉଁ 2 ସେକେଣ୍ଡ ପରିଶ୍ରମ ଆପଣମାନେ ଦେଖୁଛନ୍ତି ଏହା କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। अबे साले ନହେଲେ ବାକି କାମ ସବୁ ନଣନ୍ଦ ଆଉ ତାଙ୍କ ବନ୍ଧୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ନଣନ୍ଦ ଘରକୁ वो ଯିବା अलग ही ପରେ लेवल ସେ का ମୋତେ बंदा था। କେତେ କ'ଣ ଖୁଆଇଛନ୍ତି କାହିଁକି ନା ମୁଁ ଖାଇବା ଘର ପିଲା ତ। ଆଜି ଶେଷରେ କେକ୍ ବନେଇବାରେ ପାଳିଥିଲା। ଆଉ କେକ୍ଟି ସମ୍ପୂର୍ଣ୍ଣ ରୂପରେ ହେଲ୍ଦି ଥିଲା କାହିଁକି ନା ଏଠି ମଇଦା ବଦଳରେ ଅଟା ବ୍ୟବହାର କରାଯାଇଥିଲା ଆଉ ଚିନି ବଦଳରେ ମିଶ୍ରି ବ୍ୟବହାର କରାଯାଇଥିଲା। ଆଉ ତା ସହ ବ୍ୟବହାର କରାଯାଇଥିଲା ବେକିଂ ସୋଡ଼ା, ବେକିଂ ପାଉଡ଼ର, ଖାଇବା ସୋଡ଼ା, ଚକୋ ପାଉଡ଼ର ସବୁକୁ ଭଲ ଭାବରେ ଚାଲୁଣେ ଚଲା ଯାଇଥିଲା। ତାପରେ ଶେଷରେ ସନଫ୍ଲାୱାର ଅଏଲ୍ ଆଉ କ୍ଷୀର ଦେଇ ତାକୁ ଭଲ ଭାବରେ ମିଶ୍ରଣ କରାଯାଇଥିଲା। ପ୍ରଥମେ ନଣନ୍ଦଙ୍କ ସାଙ୍ଗ ଭଲ ଭାବରେ ମିଶ୍ରଣ କରିଥିଲେ, ତାପରେ ନଣନ୍ଦଙ୍କ ପାଳି ପଡ଼ିଥିଲା, ତାପରେ ମୋ ପାଳି ତ ପଡ଼ିନଥିଲା। ମୁଁ କେବଳ ଭିଡ଼ିଓ ପାଇଁ ହିଁ ଏତିକି ଫେଣ୍ଟିଥିଲି। ଦେଖୁଛନ୍ତି ତ ଭିଡ଼ିଓ ପାଇଁ ବିନା କାରଣରେ ଝାଳ ବୁହାଇବାକୁ ପଡ଼ୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତାପରେ ଫେଣ୍ଟି ସାରିଲା ପରେ 30 ମିନିଟ୍ ଯାଇ ୟାକୁ ଛଡ଼ା ଯାଇଥିଲା। 30 ମିନିଟ୍ ପରେ ପୁଣି କେକ୍ ଯେଉଁ ଫର୍ମା ଥାଏ ସେଥିରେ ଅଏଲ୍ ଲଗେଇକି ସେ ବ୍ୟାଟରକୁ ଟିକେ ଢଳିକି ପୁରା ଠକ୍ ଠକ୍ କରିକି ତାକୁ ପୁରା ଯେଉଁ ହାବା ନ ରହିବ ପୁରା ତାକୁ ପୁରା ପେକ୍ କରାଯାଇଥିଲା। ତାପରେ ଘରେ ଯେତିକି ଭଙ୍ଗାରୁଜା ଡ୍ରାଏ ଫ୍ରୁଟ୍ସ ଥିଲା ତାକୁ ତାପରେ ସଜା ଯାଇଥିଲା। ତାପରେ ପୁଣି ଘଣ୍ଟେ କି 50 ମିନିଟ୍ ତାକୁ ଚୁଲାରେ ରଖିଲା ପରେ ସିଏ ପୁରା କେକ୍ ଆମର ରେଡ଼ି ହେଇଥିଲା ପେଟ ଭିତରକୁ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ମୋ ଝିଅର ମାନେ କେକ୍ ବନେଇବା ଷ୍ଟାର୍ଟିଂରୁ ତାର କଣ୍ଡିସନ୍ ଥିଲା ଯେ ଏ କେକ୍ ବାହାରିବ ମାନେ ମୁଁ କାଟିବି, ମାନେ ମୋର ହାପି ବର୍ଥଡେ ମନେଇବ। ଜାଣିଥିବେ ଘରର ମୁରବୀର କଥା ମନାଯାଏ, ନହେଲେ ଘରର ସବୁଠାରୁ ଗେହ୍ଲା ଛୁଆର କଥା ମନାଯାଏ। ସେଥିପାଇଁ ମୋ ଝିଅର କଥା ମନା ଯାଇଥିଲା। ସେ କେକ୍ କାଟିଲା, ତାପରେ ଆମ ସମସ୍ତଙ୍କର 2-3 ଘଣ୍ଟାର ଆଶା ପୁରା ହେଇଥିଲା। ଆଉ କେକ୍ଟି ସତରେ ବହୁତ ସଫ୍ଟ ଆଉ ନରମ ହେଇଥିଲା। ଆଉ ମୋତେ ତ ଖାଇବା ଦେଖିଲେ ହିଁ ଭଲ ଲାଗେ, ସେ ଖାଇବା ଯେମିତି ହେଇଥିଲା ଆଉ ଖାଇବା ସୁପର ଟେଷ୍ଟି ହେଇଥିଲା। ରହୁଛି ଜୟ ଜଗନ୍ନାଥ।